नमस्कार अर्गस अपडेट को स्वागत करछि मु कमलाकांत प्रथमे हेडलाइंस परलोक रे यूपी रो पूर्वतन मुख्यमंत्री कल्याण सिंह 98 वर्ष बयस रे लखनऊ रे चिकित्साधीन अवस्था रे देहांत शोक व्यक्त कले प्रधानमंत्री गृहमंत्री के समेत बहु विशिष्ट व्यक्ति तीन दिनिया राजकीय शोक घोषणा कले उत्तर प्रदेश मुख्यमंत्री आसंता काली शेषकृत्य हकीगढ़ ओलंपिक सिरंकु जबरदस्त स्वागत देश पाई गौरवाणी घर को बाहुड़िले चारि ओडिया हकी खेलाड़ी जन्ममाटी सुंदरगढ़ में पारंपरिक ढंग से संवर्धना देश और गुआ माटी सम्मान पाई खेलाड़ी खुशी आज निज गाँ को फेरबे अमित रोहिदास आज पवित्र राखी पूर्णिमा सह श्री बलभद्र जन्मोत्सव श्रीमंदिर स्वतंत्र नीति निर्घंट बड़ भाई और श्री जगन्नाथ को राखी बांधे भौणी सुभद्रा पाटरा विषय सेवकों द्वारा प्रस्तुत हो स्वतंत्र राखी राजधानी में कायम लाउछि डेंगू 24 घंटे 52 जन डेंगू रोगी चिन्हट बस्ती पर कॉलोनी में भी डेंगू डर करोना पर डेंगू को नहीं बढ़ला चिंता तालिबान प्रसंगे यूटर्न नेला यूके दरकार पड़े तालिबान सह मिसी काम करने को प्रधानमंत्री बोरिस जॉनसन को घोषणा तालिबान को स्वीकृति न देवाक किछि दिन तले घोषणा करते बोरिस बोरिस को यूटर्न को समालोचना कले निज दल सांसद पुलिस सुरक्षा मागिले भद्रक मिर्जापुर त्रुषाराणी परिवार कहिले एबे भी जणे अभियुक्त को धरिनी पुलिस अभियुक्त संपर्क नहीं प्रश्न घेर में भद्रक एसपी चरण सिंह मीना अंको एसएफ सौम्य मृत्यु मामलें पुणि तीन घंटा धरी डीएफओ को क्राइम ब्रांच जेरा कहिले कम ढोकिले बेसी विद्यांक अनैतिक संपर्क को खंडन सेपटे डीएफओ निलंबन सह सीबीआई तदंत दाबी कले सौम्यंक परिवार एवं आसंता 24 और 25 तारीख में प्रबल वर्षा संभावना 19 जिला को येलो वार्निंग जारी कला आंचलिक पानीपाग केन्द्र जिलापा सतर्क रहा एसआरसी निर्देश एवं संपूर्ण खबर उत्तर प्रदेश पूर्वतन मुख्यमंत्री तथा बीजेपी वरिष्ठ नेता कल्याण सिंह परलोक शनिवार राति 98 वर्ष बयस देहांत हो लखनऊ स्थित हस्पिटाल रे तांकर देहांत होईछि एवं बीजेपी रो एही वर्षे नेता दुई दुई थर उत्तर प्रदेश रो मुख्यमंत्री होइथिले यहाँ पर से राजस्थान और हिमाचल प्रदेश रो राज्यपाल भावे मध्य दायित्व तुलाइथिले अयोध्या राम मंदिर आंदोलन रे से जणे बड़ नेता थिले उत्तर प्रदेश राजनीति रे तांकर स्वतंत्र स्थान रहिथिला आपण माने सीधा सड़क बासभवन दृश्य देखिपे वर्तमान तांकु श्रद्धांजलि दि जाऊँगी गतकाली ए खबर सारा भारतीय राजनीति कहतु भारत को शब्द करते जड़े जननेता भारत हर दुई दुई थर पूर्वतन मुख्यमंत्री भारतीय राजनीति में एक बड़ एवं गुरुत्वपूर्ण ना तबे जदि देखा बर्तमान आप सीधा सड़क दृश्य देखिपुर जहाँ खबर रही आज लखनऊ जिबे प्रधानमंत्री नरेंद्र मोदी कल्याण सिंह अंतिम दर्शन करेंगे जहाँ सूचना रही दिन 10टा समय कल्याण सिंह घरे प्रधानमंत्री पहुँचे तो जहाँ सूचना मिलूँ प्रधानमंत्री कल्याण सिंह बासभवन जिबे दिन 10टा समय से कल्याण सिंह बासभवन में पहुँचे रक्षामंत्री राजनाथ सिंह लखनऊ जबार कार्यक्रम रही वर्तमान आपण सीधा सड़क दृश्य देखिपुर भारत आज जड़े जननेता हर भारतीय राजनीति में एक बड़ ना आज आम सहित नहांती उत्तर प्रदेश पूर्वतन मुख्यमंत्री तथा बीजेपी वरिष्ठ नेता कल्याण सिंह परलोक शनिवार राति 98 वर्ष बयस देहांत हो लखनऊ स्थित एसजीपीजे हस्पिटाल से शेष निश्वास त्याग कर तबे वर्तमान आम सहित वरिष्ठ बीजेपी नेता गोलक महापात्र जोड़ी श्रीजुक्त गोलक महापात्र निहाती केवल बीजेपी पाई नुहे भारत पाई नुहे जदि राजनीति कथा देखा एक बड़ ना आज आम गहणे नहांती
ଯଦି ଦେଖିବା ତାଙ୍କର ବିକାଶମୁଖୀ କାର୍ଯ୍ୟ କଥା କହିବା ବା ତାଙ୍କର ଯେଉଁ ବ୍ୟକ୍ତିତ୍ୱ ରହିଥିଲା ନିହାତି ଭାବରେ ଭିନ୍ନ ଥିଲା ଅନ୍ୟଙ୍କଠୁ ଆପଣଙ୍କ ସହିତ ତାଙ୍କର କିଛି ସେମିତି ଆଜି ମନେ ପଡ଼ୁଛି ସ୍ମୃତି ମନେ ପଡ଼ୁଛି ଆଜି ହେଉଛି ଆମ ପାଇଁ ଗୋଟିଏ ଦୁଃଖଦ ଦିବସ ଆଜି ଯୋଉ ଅଯୋଧ୍ୟାରେ ପବିତ୍ର ରାମ ମନ୍ଦିରର କଥା ଆରମ୍ଭ ହେଇଛି ଇଏ କଥାର ସୃଷ୍ଟିକର୍ତ୍ତା ଯଦି କାହା ପାଖକୁ ଯାଏ ସେ ଶ୍ରେୟ କଲ୍ୟାଣ ସିଂଙ୍କ ପର୍ଯ୍ୟନ୍ତ ଯିବ ନିଜର ସରକାର ବଞ୍ଚି ରହୁ ତା ଭୃକ୍ଷେପ ନ କରିକି ରାମଙ୍କ ସ୍ଥାନରେ ରାମଙ୍କର ମନ୍ଦିର ହଉ ଏଇ ଯୋଉ ନିର୍ଣ୍ଣୟ ସେ ନେଇଥିଲେ ଆଉ ରାମ ଜନ୍ମଭୂମି ଆନ୍ଦୋଳନରେ ନିଜକୁ ଝାସ ଦେଇଥିଲେ ଯାହା କାରଣରୁ ତାଙ୍କର ବ୍ୟକ୍ତିଗତ ଭାବରେ ମୁଖ୍ୟମନ୍ତ୍ରୀ ପଦ ହରାଇବାକୁ ପଡିଥିଲା ସରକାରରୁ ଯିବାକୁ ପଡିଥିଲା ତେଣୁ ଏ ଛୋଟ କଥା ନୁହେଁ ଦେଶର ଅସ୍ମିତାର ପ୍ରତୀକ ପବିତ୍ର ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଅଯୋଧ୍ୟାରେ ରାମ ମନ୍ଦିର ହଉ ଏଥିପାଇଁ ନିଜ ଜୀବନକୁ ଜଳାଞ୍ଜଳି ଦେଇଥିଲେ ନିଜର ଶାସନ ଗାଦିକୁ ଛାଡି ଦେଇଥିଲେ ତେଣୁ ସମ୍ପୂର୍ଣ୍ଣ ଭାବରେ ଅଯୋଧ୍ୟାରେ ରାମ ମନ୍ଦିର ପାଇଁ ନିଜକୁ ସମର୍ପି ଦେଇଥିବା ନେତା ହେଉଛନ୍ତି କଲ୍ୟାଣ ସିଂ ତେଣୁ ଇଏ ଗୋଟେ ଅନନ୍ୟ ପ୍ରତିଭାର ଅଧିକାରୀ ଥିଲେ ତାଙ୍କ ସହିତ ଆମେ ଯେତେବେଳେ ଅଯୋଧ୍ୟାରେ ରାମ ମନ୍ଦିରର ଆନ୍ଦୋଳନ ଚାଲୁଥିଲା ତାଙ୍କ ସହିତ ବାରମ୍ବାର ଦେଖା ହେଇଛୁ ଭୁବନେଶ୍ୱରରେ 1992 ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସମୟରେ ସେ ଭୁବନେଶ୍ୱର ଆସିଥିଲେ ବିଶେଷ ଭାବରେ ତାଙ୍କ ସାଙ୍ଗରେ ମୁଁ ଦାୟିତ୍ୱରେ ଥିବା କାରଣରୁ ବହୁତ ସମୟ ରହିବାର ସୁଯୋଗ ପ୍ରାପ୍ତ ହେଇଛି ଜଣେ ସରଳ ଆମାୟିକ ନିଜ ପାଇଁ ଚିନ୍ତା ନ କରୁଥିବା ବ୍ୟକ୍ତି ଥିଲେ ତେଣୁ ତାଙ୍କର ଆବର୍ତ୍ତମାନ ଆମ ସମସ୍ତଙ୍କ ପାଇଁ ଏକ ଦୁଃଖଦ ବିଷୟ ଏଥିରେ କୌଣସି ସନ୍ଦେହ ନାହିଁ ଆମେ ସମସ୍ତେ ତାଙ୍କର ଆବର୍ତ୍ତମାନରେ ମର୍ମାହତ ମ୍ରିୟମାଣ ପ୍ରକୃତରେ ଆମ ସମସ୍ତଙ୍କ ପାଇଁ ଗୋଟିଏ ବଡ଼ ଦେଶଭକ୍ତଙ୍କୁ ଭାରତ ଆଜି ହରେଇଲା ଯୋଉଟା ଆମ ସମସ୍ତଙ୍କ ପାଇଁ ଏକ ଅପୂରଣୀୟ କ୍ଷତି ନିହାତି ଆପଣ ଯେମିତି କହୁଥିଲେ ଯଦି ଉତ୍ତରପ୍ରଦେଶ କଥା କହିବା ସେଠି ମଧ୍ୟ ଯଦି ଭାରତୀୟ ଜନତା ପାର୍ଟି ଆଗକୁ ଯାଇଛି ତାଙ୍କର ମଧ୍ୟ ବଡ଼ ଭୂମିକା ଥିଲା ଦଳ ପାଇଁ କଥା ଛାଡ଼ନ୍ତୁ ଦେଶ ପାଇଁ ସେ ସଦାବେଳେ କାମ କରି ଆସୁଥିଲେ ଯେମିତି ଆପଣ ବି କହୁଛନ୍ତି ସଦାବେଳେ ରାଷ୍ଟ୍ର କଥା ସେ ଆଗରେ ରଖୁଥିଲେ ନିଜ ବ୍ୟକ୍ତିତ୍ୱ ବା ଦଳଠୁ ଉର୍ଦ୍ଧ୍ୱରେ ସେ ରାଷ୍ଟ୍ର କଥା ଭାବୁଥିଲେ ଆଉ ତାଙ୍କ ବ୍ୟକ୍ତିତ୍ୱରେ ମଧ୍ୟ ଏ କଥା ସ୍ପଷ୍ଟ ବାରି ହୋଇପଡ଼ୁଥିଲା ଆପଣ ସାଧାରଣ ଭାବରେ ନେତାମାନଙ୍କୁ ଦେଖିବେ ନିଜର ଆସନ ବସିବା ପାଇଁ ଗଦି ବସିବା ପାଇଁ ସେମାନେ ସବୁବେଳେ ଚିନ୍ତିତ ଥାନ୍ତି କିନ୍ତୁ ଇଏ ଆଉ ଜଣେ ମୁଖ୍ୟମନ୍ତ୍ରୀ ଥିଲେ ଯିଏ କେବେ ବି ନିଜର ଆସନ ନିଜର ଗଦି ବଞ୍ଚିବା ପାଇଁ ଚେଷ୍ଟା କରିନାହାନ୍ତି ତାଙ୍କର ଚେଷ୍ଟା ଏ ଦେଶର ଅସ୍ମିତା ଦେଶର ଏକତା ଦେଶର ଅଖଣ୍ଡତା ୟା ପାଇଁ ନିଜର ସମସ୍ତ ପ୍ରକାରର ଜଳାଞ୍ଜଳି ସେ ନିଜକୁ ଦେଇଥିଲେ ଯୋଉଟା ସବୁଠୁ ଗୋଟିଏ ବଡ଼ ଉଲ୍ଲେଖନୀୟ ବିଷୟ ଜଣେ ନେତାଙ୍କ ବିଷୟରେ ଏ ଦେଶ ଭିତରେ ଯାହା ବିରଳ ନିହାତି ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ିଥିଲେ ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର ତେବେ କଲ୍ୟାଣ ସିଂ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସିଧା ସଳଖ ଚିତ୍ର ଦେଖିପାରୁଛନ୍ତି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ପହଞ୍ଚୁଛନ୍ତି ନେତା ପହଞ୍ଚୁଛନ୍ତି ଆଉ କିଛି ସମୟରେ ପ୍ରଧାନମନ୍ତ୍ରୀ ମଧ୍ୟ ସେଠାରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ତେବେ କଲ୍ୟାଣ ସିଂଙ୍କ ବିଷୟରେ ଯଦି ଆମେ କହିବା କଲ୍ୟାଣ ସିଂ ଅନ୍ୟ ରାଜନେତାଠାରୁ ଅନେକ ଗୁଣରେ ଭିନ୍ନ ଥିଲେ ଆପଣମାନେ ରାଜନୀତି କ୍ଷେତ୍ରରେ ଅନେକ ରାଜନୈତିକ ନେତା ଦେଖିଥିବେ ସାଧାରଣ ଭାବେ ରାଜନେତାମାନଙ୍କର ପ୍ରତିବଦ୍ଧତା ଅଭାବ ରହିଥାଏ ସେମାନେ ଯାହା କହିଥାନ୍ତି ତାକୁ କରିବା ପାଇଁ ସେତେ ତତ୍ପରତା ଦେଖାଇନଥାନ୍ତି କିନ୍ତୁ ଏହା ପଛରେ ଅନେକ କାରଣ ଥାଇପାରେ କିନ୍ତୁ ଯଦି ଦେଖିବା କଲ୍ୟାଣ ସିଂଙ୍କ କଥା ଦେଖିବା ସେ ନିହାତି ଭାବରେ ଅନ୍ୟ ରାଜନେତାଙ୍କଠାରୁ ଭିନ୍ନ ଥିଲେ ରାଷ୍ଟ୍ର କଥାକୁ ସେ ସବୁଠୁ ଅଧିକ ଗୁରୁତ୍ୱ ଦେଉଥିଲେ ଗାଦି ବଞ୍ଚାଇବା ପାଇଁ ନୁହେଁ ବା ନିଜ ପାଇଁ ନୁହେଁ ନିଜ ଦଳ ପାଇଁ ନୁହେଁ ରାଷ୍ଟ୍ର କଥାକୁ ସେ ସବୁବେଳେ ଆଗରେ ରଖୁଥିଲେ ସେଇଥିପାଇଁ ସେ ବର୍ତ୍ତମାନ ଅନ୍ୟ ନେତାଙ୍କଠାରୁ ଭିନ୍ନ ଥିଲେ ଯାହା କୁହାଯାଉଛି କେବଳ ଦଳ ପାଇଁ ନୁହେଁ ଭାରତ ପାଇଁ ଏକ ବଡ଼ ଏବଂ ଅପୂରଣୀୟ କ୍ଷତି ତାଙ୍କ ଭଳି ଜଣେ ରାଷ୍ଟ୍ରନେତାଙ୍କୁ ଆଜି ଦେଶ ହରାଇଛି ଯଦି ଦେଖିବା ଆମ ସହିତ ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଯୋଡ଼ାଇଛନ୍ତି ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆଜି ଦେଶ ଜଣେ ବଡ଼ ରାଜନେତା ରାଷ୍ଟ୍ରଭକ୍ତଙ୍କୁ ହରାଇଲା ବିଲକୁଲ କଲ୍ୟାଣ ସିଂ ହେଉଛନ୍ତି ସେହି ନେତା ଯିଏକି ଆପଣଙ୍କର ଭାରତୀୟ ଜନତା ପାର୍ଟିକୁ ଉତ୍ତରପ୍ରଦେଶରେ ଗୋଟେ ଦୃଢ଼ ମୂଳଭିତ୍ତି ଦେବାର ଯାହାଙ୍କର ଗୋଟେ ପ୍ରମୁଖ ଭୂମିକା ଥିଲା ଏବଂ ଆମେ ଦେଖିଛେ ଯେ ତାଙ୍କୁ ଅଧିକାଂଶ ସମୟରେ ଭାରତୀୟ ଜନତା ପାର୍ଟି ହୁଅନ୍ତୁ ବା ଯୋଉମାନେ ହିନ୍ଦୁତ୍ୱକୁ ଭଲ ପାଆନ୍ତି ସମସ୍ତେ ତାକୁ ହିନ୍ଦୁ ହୃଦୟର ସମ୍ରାଟ ବୋଲି ଅଭିହିତ କରିଥାନ୍ତି ଏବଂ ତାଙ୍କର ସିଏ ଜଣେ ଏମିତି ନେତା ଥିଲେ ଯାହାଙ୍କର ତୃଣମୂଳ ସ୍ତରରେ ଗୋଟେ ପରିଚିତି ରହିଥିଲା ଆଦୃତି ରହିଥିଲା ଏବଂ ଜନପ୍ରିୟତା ରହିଥିଲା
ତ ତାଙ୍କର ନିଧନରେ ତାଙ୍କର ବିୟୋଗରେ ଏଇଟା ଗୋଟେ ବିଶେଷ କରିକି ଆପଣଙ୍କର ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ବଡ କ୍ଷତି ପହଞ୍ଚିଛି ଏବଂ ଯେଉଁମାନେ ଯେଉଁଟା ହିନ୍ଦୁତ୍ୱରେ ବିଶ୍ୱାସ କରୁଥିବା ଲୋକମାନଙ୍କ ପାଇଁ ଏଇଟା ଗୋଟେ ଅପୂରଣୀୟ କ୍ଷତି ହେଇଛି ଏବଂ ଆପଣ ଦେଖିବେ ଯେ ତାଙ୍କର ଗ୍ରାସରୁଟ୍ସରେ ଏତେ ମାନେ ଗୋଟେ ତୃଣମୂଳ ସ୍ତରରେ ତାଙ୍କର ଏତେ ଗୋଟାଏ ଦବଦବା ରହିଥିଲା ଯେ ସବୁବେଳେ ଉତ୍ତରପ୍ରଦେଶର ଲୋକ ତାଙ୍କ ସହିତ ରହିଥିଲେ ଏବଂ ସେ ଉତ୍ତରପ୍ରଦେଶର ଗୋଟେ ଯେଉଁ କେତେକ ତୁଙ୍ଗ ନେତାମାନଙ୍କ ଅଛନ୍ତି ଯେଉଁମାନଙ୍କର ଯେଉଁଟା କଥା ମାସ୍ ଆପିଲ୍ ରହିଥିଲା ଲୋକମାନଙ୍କ ମନକୁ ଛୁଇଁ ଯିବାର ଯାହାଙ୍କର ଗୋଟେ ଚାରିସ୍ମାଟିକ୍ ପର୍ସନାଲିଟି ରହିଥିଲା ସିଏ ହେଉଛନ୍ତି କଲ୍ୟାଣ ସିଂ ତାଙ୍କର ନିଧନ ଆପଣ ଦେଖିବେ ସେ ଅନେକ ସମୟରେ ତାଙ୍କର ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାମାନେ ତାଙ୍କ ସହିତ ମତଭେଦ ହୋଇଛି କିନ୍ତୁ ତାଙ୍କର ଯେଉଁ ରହିଥିଲା ପରିସ୍ଥିତି ତାଙ୍କର ଯେଉଁ ଆଦୃତି ତାକୁ ସ୍ୱୀକାର କରିବାକୁ ଯାଇକିରି ଆପଣଙ୍କର ପରବର୍ତ୍ତୀ ଅବସ୍ଥାରେ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାମାନେ ତାଙ୍କୁ ପୁଣି ଦଳକୁ ଫେରାଇ ଆଣିଥିଲେ ଏବଂ ତାଙ୍କୁ ଆପଣଙ୍କର ହିମାଚଳ ପ୍ରଦେଶ ଏବଂ ରାଜସ୍ଥାନ ଭଳି ଏବଂ ଗୁରୁତ୍ୱପୂର୍ଣ୍ଣ ରାଜ୍ୟରେ ତାଙ୍କୁ ଗଭର୍ଣ୍ଣର ଭାବରେ ତାଙ୍କୁ ଅଭିଷିକ୍ତ କରାଇଥିଲେ ତ ନିଶ୍ଚିତ ଭାବରେ ଯେତେବେଳେ ଏଭଳି ଏକ ନେତାଙ୍କର ଦେହାନ୍ତ ହେଉଛି ଏଭଳି ଏକ ନେତାଙ୍କର ନିଧନ ହେଉଛି ଆମେ କହିପାରିବା ଯେ ଏଇଟା ଉଭୟ ଆପଣଙ୍କର ଭାରତୀୟ ଜନତା ପାର୍ଟି ପାଇଁ କ୍ଷତି ଆପଣଙ୍କର ଉତ୍ତରପ୍ରଦେଶ ପାଇଁ କ୍ଷତି ସମଗ୍ର ହିନ୍ଦୁ ସମାଜ ପାଇଁ କ୍ଷତି ଏବଂ ସମଗ୍ର ଭାରତ ବର୍ଷ ପାଇଁ ଗୋଟେ ଅପୂରଣୀୟ କ୍ଷତି ଆମେ କହିପାରିବା ନିହାତି ଶ୍ରୀଯୁକ୍ତ ସାହୁ ଯେମିତିକି ରାମ ମନ୍ଦିର କଥା କହିବା ବିଜେପି କଥା କହିବା ଏବଂ ଭାରତୀୟ ରାଜନୀତିରେ ମଧ୍ୟ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଯଦି ଖାସ କରି ନଜର ପକାଇବା ଯଦି ରାମ ମନ୍ଦିର କଥା କହିବା ବା ବିଜେପିର ଯେଉଁ ଉତ୍ତରପ୍ରଦେଶରେ ଆଗକୁ ବଢ଼ିବା ଏବଂ ବିଜେପିକୁ ନେଇକି ତାଙ୍କର ଯେଉଁ ଭୂମିକା ରହିଥିଲା ତାକୁ କିଭଳି ଦେଖୁଛନ୍ତି ଭାରତୀୟ ଜନତା ପାର୍ଟି ଯେତେବେଳେ ଭାରତୀୟ ରାଜନୀତିରେ ନିଜର ଅଭ୍ୟୁତ୍ଥାନ ପଥରେ ଥିଲା ସେହି ସମୟରେ ପ୍ରଥମ ଆପଣଙ୍କର ଉତ୍ତରପ୍ରଦେଶରୁ ହିଁ ତାର ମୂଳଭିତ୍ତି ସ୍ଥାପନ ହୋଇଥିଲା 90 ଦଶକର ପ୍ରାରମ୍ଭରେ 1992 ବେଳକୁ ଯେତେବେଳେ ରାମ ଜନ୍ମଭୂମି ବାବ୍ରି ମସଜିଦ ବିବାଦ ଶୀର୍ଷରେ ଥିଲା ସେହି ସମୟରେ ଆପଣ ଦେଖିବେ ଆପଣଙ୍କର ଯେତେବେଳେ କରସେବକମାନେ 1992 ଡିସେମ୍ବର 6 ତାରିଖରେ ଯେତେବେଳେ ଆପଣଙ୍କର ବିବାଦୀୟ ବାବ୍ରି ମସଜିଦ ରାମ ଜନ୍ମଭୂମି ସ୍ଥାନରେ ପହଞ୍ଚିଲେ କରସେବା ଆରମ୍ଭ ହେଲା ସେହି ସମୟରେ ମୁଖ୍ୟମନ୍ତ୍ରୀ ଥିଲେ କଲ୍ୟାଣ ସିଂ ଏବଂ ସେତେବେଳେ ଯେତେବେଳେ ତାଙ୍କୁ କଲ୍ୟାଣ ସିଂଙ୍କର ରାଜତ୍ୱ ସମୟରେ ସେହି ସମୟରେ କରସେବକମାନେ ଯାଇକରି ସେ ଯେଉଁ ବାବ୍ରି ମସଜିଦର ଯେଉଁ ଡିମୋଲିସନ୍ ହେଇଥିଲା ସେଥିରେ ଗୋଟେ ପ୍ରମୁଖ ଯେତେବେଳେ ଭୂମିକା ନିର୍ବାହ କରୁଥିଲେ ସେହି ସମୟରେ ଆପଣ ଦେଖିବେ ତାଙ୍କୁ କୁହାଗଲା ଯେ କରସେବକମାନଙ୍କୁ ଆପଣ ଦମନ କରନ୍ତୁ ଗୁଳି କରନ୍ତୁ ସେ କହିଲେ କୌଣସି ଗୋଟେ ରାମଭକ୍ତ ଉପରେ ମୁଁ ଗୁଳି ଚଳାଇ ପାରିବି ନାହିଁ ଏବଂ ତାଙ୍କର ସେତେବେଳର ସେଇ ଯେଉଁ ସମାଲୋଚନା ନିରବ ଦର୍ଶକ ରହିବା ଯେଉଁ ସମୟରେ ଗୋଟେ ବିବାଦୀୟ ଷ୍ଟ୍ରକ୍ଚର୍କୁ ଆପଣଙ୍କର ସେଇଠି ଡିମୋଲିସ୍ କରିଦିଆଯାଉଛି ଧ୍ୱଂସ କରାଯାଉଛି ସେ ସମୟରେ ତାଙ୍କ ସରକାର ଯେଉଁଭଳି କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରିବା କଥା ତାହା କରାଗଲାନି ବୋଲି ଅଭିଯୋଗ କରାଗଲା ଏବଂ କୁହାଗଲା ଯେ ଆପଣଙ୍କର କଲ୍ୟାଣ ସିଂ ଯାଦବ ଗୋଟେ ନିରବ ଦର୍ଶକ ହେଇକି ରହିଲେ ତ ଏତେ ସମାଲୋଚନା ହେଲା ଦେଶବ୍ୟାପୀ ଏବଂ ବିଶ୍ୱବ୍ୟାପୀ ଯାହାଫଳରେ ତାଙ୍କୁ ପଦତ୍ୟାଗ କରିବାକୁ ପଡ଼ିଥିଲା ଏବଂ ସେ ସେତେବେଳେ କହିଥିଲେ ଯେ ରାମ ଜନ୍ମଭୂମି ଆପଣଙ୍କର ରାମ ଜନ୍ମଭୂମି ସ୍ଥାନରେ ଆପଣଙ୍କର ଗୋଟେ ଭବ୍ୟ ରାମ ମନ୍ଦିର ନିର୍ମାଣ କରିବା ପାଇଁ ଯାହା ମୋତେ ବଳିଦାନ ଦରକାର ତ୍ୟାଗ ଦରକାର ମୁଁ ତାହାକୁ କରିବି ଏବଂ ସେ ତାଙ୍କୁ ମଧ୍ୟ ପଦ ହରାଇବାକୁ ପଡ଼ିଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ପୁଣି ସଂଘର୍ଷ କରିକି ପରବର୍ତ୍ତୀ ଅବସ୍ଥାରେ ସେ ମୁଖ୍ୟମନ୍ତ୍ରୀ ହେଇଥିଲେ କିନ୍ତୁ ତାପରେ ବି ଆପଣ ଦେଖନ୍ତୁ ମାନେ ତାଙ୍କର ଯେଉଁ ମୂଳ ଆଇଡିଓଲୋଜି ଥିଲା ସାଧାରଣ ଜନତାଙ୍କର ସେବା କରିବା ସାଧାରଣ ଜନତାଙ୍କ ସହିତ ଯୋଡ଼ି ହେଇ ରହିବା ତାଙ୍କ ସ୍ୱାର୍ଥକୁ ସୁରକ୍ଷା ଦେବା ସେ ନେଇକରି ଯେତେବେଳେ ସେ କୌଣସି ଜାଗାରେ ତାଙ୍କ ଦଳର ନେତାମାନଙ୍କ ସହିତ କିଛି ଡିଫରେନ୍ସେସ୍ ଅଫ୍ ଓପିନିଅନ୍ ହେଇଛି ବା ମତଭେଦ ହେଇଛି ସେଠୁ ସେ ପଦତ୍ୟାଗ କରିଛନ୍ତି ଏବଂ ଅନ୍ୟାନ୍ୟ ଛୋଟ ଦଳ ତିଆରି କରିବାକୁ ଚେଷ୍ଟା କରିଛନ୍ତି କିନ୍ତୁ ସଫଳ ହେଇନଥିଲେ କିନ୍ତୁ ତାଙ୍କର ଭୂମିକା ନିହାତି ଭାବରେ ଦଳ ଏବଂ ପୁରା ଦେଶ ମନେ ରଖିବ ତେବେ କଲ୍ୟାଣ ସିଂଙ୍କର ଯେଉଁ ଗୋଟେ ପୁରୁଣା ବାଇଟ୍ ଆମ ସହିତ ବର୍ତ୍ତମାନ ରହିଛି ପ୍ରଥମେ ଆସନ୍ତୁ ତା ଉପରେ ନଜର ପକାଇବା ତାପରେ ଆଗକୁ ଖବର ଜାରି ରହିବ किसी कोर्ट में केस चल रहा है तो मेरे खिलाफ चलो किसी कमिश्नर को इंक्वायरी करना तो इंक्वायरी होनी है तो मेरे खिलाफ करो और इसके लिए अगर कहीं कोई दंडी देना हो तो किसी को न देगा तो मुझे तो अधिकारियों ने तो आदेशों का प्रपालन किया है और मैं इस बात के एक एक बिंदु का स्पष्टीकरण देने के लिए तैयार हूं मैंने अथवा मेरे साथियों ने मेरे सहयोगियों ने या मेरी सरकार ने कहीं किसी प्रकार से कंटेम्प्ट ऑफ कोर्ट नहीं किया नहीं हुआ है क्या मैं गोली चला देता एन
एनआईसी की मीटिंग में मैंने स्पष्ट किया था कि गोली नहीं चलाऊंगा, गोली नहीं चलाऊंगा, गोली नहीं चलाऊंगा। 6 दिसंबर को लगभग 1 बजे जब केंद्र सरकार के गृहमंत्री श्री एसी चौहान साहब का मेरे पास फोन गया और कहा कि हमारे पास ये सूचना है कि कार सेवक गुम्बद पर चढ़ गए, आपके पास क्या सूचना है? तो मैंने कहा कि मेरे पास थोड़ा सा एक कदम आगे की है कि कार सेवक गुम्बद पर चढ़ गए और कार सेवकों ने गुम्बद को तोड़ना भी शुरू कर दिया। लेकिन चंदार साहब इस बात को रिकॉर्ड कर लेना कि मैं गोली नहीं चलाऊंगा, गोली नहीं चलाऊंगा, गोली नहीं चलाऊंगा। ଆପଣ ଶୁଣୁଥିଲେ କଲ୍ୟାଣ ସିଂହଙ୍କର ପୁରୁଣା ପ୍ରତିକ୍ରିୟା ବା ପୁରୁଣା ବାଇଟ୍ ଶୁଣୁଥିଲେ। ତେବେ ଆଜି ଲକ୍ଷ୍ନୌ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଲ୍ୟାଣ ସିଂହଙ୍କ ଅନ୍ତିମ ଦର୍ଶନ କରିବାକୁ ଲକ୍ଷ୍ନୌ ଯିବେ ପିଏମ୍। ରକ୍ଷାମନ୍ତ୍ରୀ ରାଜନାଥ ସିଂହ ମଧ୍ୟ ଲକ୍ଷ୍ନୌ ଯିବେ। ଦିନ 10:00 ସମୟରେ କଲ୍ୟାଣ ସିଂହଙ୍କ ବାସଭବନରେ ପ୍ରଧାନମନ୍ତ୍ରୀ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସେଠାରେ ସେ କଲ୍ୟାଣ ସିଂହଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ। ରକ୍ଷାମନ୍ତ୍ରୀ ରାଜନାଥ ସିଂହ ମଧ୍ୟ ପହଞ୍ଚି କଲ୍ୟାଣ ସିଂହଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ଅର୍ଗସ ଅପଡେଟ୍ରେ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ। ଆଜି ପବିତ୍ର ରକ୍ଷାବନ୍ଧନ ଉତ୍ସବ ଓ ବଳଭଦ୍ରଙ୍କ ଜନ୍ମୋତ୍ସବ, ଏଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ଆଜି ଭଉଣୀ ସୁଭଦ୍ରା, ଦୁଇ ଭାଇ ଶ୍ରୀ ବଳଭଦ୍ର ଓ ଶ୍ରୀ ଜଗନ୍ନାଥଙ୍କୁ ରାକ୍ଷୀ ପିନ୍ଧାଇବେ। ତେବେ ପାଟ୍ରା ବିଷୟଙ୍କ ଦ୍ୱାରା ନିର୍ମିତ ସ୍ୱତନ୍ତ୍ର ରାକ୍ଷୀ ଓ ଗୁଆମାଳ ମହାପ୍ରଭୁଙ୍କ ସିଂହାରୀ ସେବକମାନେ ଲାଗି କରାଇବାର ବିଧି ରହିଛି। ସେହିପରି ଆଜି ଶ୍ରୀମନ୍ଦିରରେ ମଧ୍ୟ ଶ୍ରୀ ବଳଭଦ୍ରଙ୍କର ଜନ୍ମନୀତି ଅନୁଷ୍ଠିତ ହେବ। ଶ୍ରୀମନ୍ଦିରରେ ଦ୍ୱିପହରରେ ଭୋଗ ଉଠିବା ପରେ ମଙ୍ଗଳାର୍ପଣ କରାଯିବ। ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେବା ସହିତ ଚକ୍ରରାଜ ସୁଦର୍ଶନଙ୍କୁ ବିମାନରେ ମାର୍କଣ୍ଡ ପୁଷ୍କରିଣୀକୁ ନିଆଯିବ। ସେଠାରେ ମାଟିର ବଳଭଦ୍ର ପ୍ରତିମା ନିର୍ମାଣ କରାଯିବ। ପୂଜାପଣ୍ଡା ସେବକ ଜୀବନ୍ୟାସ ଦେବା ପରେ ଜାତକର୍ମ ଅନୁଷ୍ଠିତ ହେବ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଗହ୍ମା ମଣ୍ଡା ଭୋଗ ଲାଗି କରାଯିବାର ମଧ୍ୟ ପରମ୍ପରା ରହିଛି। ସେପଟେ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରରେ ପ୍ରଭୁ ସିଦ୍ଧ ବଳଦେବଜୀଉଙ୍କର ଜନ୍ମଦିନ ପାଳନ ହେଉଛି। ପ୍ରଥମେ ପ୍ରଭୁ ବଳଦେବଜୀଉଙ୍କର ନୀତିକାନ୍ତି ଅନୁଯାୟୀ ପ୍ରଭୁଙ୍କର ପୂଜାର୍ଚ୍ଚନା କରାଯିବ ଏବଂ ସମସ୍ତ ନୀତିକାନ୍ତି ବର୍ତ୍ତମାନ କରାଯାଉଛି। ଏବଂ ତେବେ ସିଧାସଳଖ ବଳଦେବଜୀଉ ମନ୍ଦିର ଯିବା, ଯେଉଁଠି ଆମ ପ୍ରତିନିଧି ପ୍ରଭାତ ରହିଛନ୍ତି। ପ୍ରଭାତ, ବର୍ତ୍ତମାନ ସେଠାରେ କିଭଳି ନୀତିକାନ୍ତି ଚାଲିଛି, ଖାସ କରିକି କରୋନା କଟକଣା ଭିତରେ କିଭଳି ଭାବରେ ପୂଜାର୍ଚ୍ଚନା ଚାଲିଛି, ଆଉ ଆଜି କ'ଣ ସ୍ୱତନ୍ତ୍ର ରହିଛି ପୂଜାର୍ଚ୍ଚନା? ଦେଖନ୍ତୁ, ଯଦି କହିବା କମଳାକାନ୍ତ, ଆଉ ଆଜି ରହିଛି ପବିତ୍ର ରାକ୍ଷୀ ବନ୍ଧନ, ଯେଉଁଟା ରହିଛି ତୁଳସୀ କ୍ଷେତ୍ରର ସିଦ୍ଧ ବଳଦେବଜୀଙ୍କର ଜନ୍ମଦିନ। ତେବେ ଏହି ଅବସରରେ ନିଶ୍ଚିତ ଭାବରେ କହିବା, କେନ୍ଦ୍ରାପଡ଼ା ଉତ୍ସବ ମୁଖର ହୋଇଉଠିଛି। ଆମେ ଅଛୁ ମନ୍ଦିର ପରିସରରେ ଅଛୁ। ତେବେ ବାସ୍ତବ ଚିତ୍ର ଏବଂ କ୍ୟାମେରା ପର୍ସନ କହିବି ଦେଖିବେ, ଶ୍ରଦ୍ଧାଳୁମାନେ କୋଭିଡ଼ ଗାଇଡ଼ଲାଇନ୍କୁ ଫଲୋ କରୁଛନ୍ତି ଏବଂ କମ୍ ସଂଖ୍ୟାରେ ଯଦି କହିବା ପୁରା ଗାଇଡ଼ଲାଇନ୍ ଅନୁଯାୟୀ କମ୍ ସଂଖ୍ୟାରେ ପ୍ରବେଶ କରୁଛନ୍ତି ଏବଂ ଦର୍ଶନ ସାରି ଫେରୁଛନ୍ତି। ଇଏ ରହିଛି ତୁଳସୀ କ୍ଷେତ୍ର, ତୁଳସୀ କ୍ଷେତ୍ର ସିଦ୍ଧ ବଳଦେବଜୀଙ୍କର ରହିଛି ମନ୍ଦିର, ମନ୍ଦିର ପରିସରର ଚିତ୍ର ଆମେ ଦେଖାଉଛୁ। ତେବେ ଆମ ସହିତ କିଛି ସେବାୟତ ମଧ୍ୟ ଯୋଡ଼ି ହେଉଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜି କ'ଣ ରହିଛି ସିଦ୍ଧ ବଳଦେବଜୀଙ୍କର ନୀତିକାନ୍ତି ରହିଛି ଏବଂ କ'ଣ ପୂଜାର୍ଚ୍ଚନା କରାଯାଉଛି, ଆଜ୍ଞା କ'ଣ କହିବେ? ଜୟ ମହାପ୍ରଭୁ ନୀଳାଚଳ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନ ନବ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନବ ଓଂ ନମୋ ଭଗବତେ ବାସୁଦେବାୟ। ମହାପ୍ରଭୁ ବଳଭଦ୍ର ଜନ୍ମ ଗମହା ପୂର୍ଣ୍ଣିମା ଅବସରରେ ଆଜି ଓଡ଼ିଶାର ଅଗଣିତ ଭକ୍ତବନ୍ଧୁ, କେନ୍ଦ୍ରାପଡ଼ା ଜନସାଧାରଣ ଓ ତୁଳସୀ କ୍ଷେତ୍ର ବାସିନ୍ଦାମାନଙ୍କୁ ମୁଁ ମୋ ସେବାୟତ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ବଳଦେବଜୀ ମହାପ୍ରଭୁଙ୍କର ହେଉଛି ଗମହା ଉତ୍ସବ, ଅତି ପବିତ୍ର ଦିନ। ଆଜି ଭୋର 5:30 ଭିତରେ ମହାପ୍ରଭୁଙ୍କ ପୌଡ଼ ଖୋଲାଯାଇ ଜୟମଙ୍ଗଳ ଆଳତି କରାଗଲା, ସମାପନ କରାଗଲା, ତାପରେ ନୀତି ମହାସ୍ନାନ କରାଗଲା।
ତାପରେ ପଛକୁ ପଛକୁ ଗୋପାଳ ବଲ୍ଲଭ ଜଳଖିଆ ଭୋଗ ସମ୍ପନ୍ନ କରାଗଲା। ତାପରେ ସକାଳ ଧୂପ ବର୍ତ୍ତମାନ ଚାଲୁଅଛି, ସକାଳ ଧୂପ ବର୍ତ୍ତମାନ ସମାପନ ହୋଇଯିବ, ବଢ଼ିଯିବା ଉପରେ। ତାପରେ ମହାପ୍ରଭୁଙ୍କର ରାଜ ଅଭିଷେକ, ଗମା ଅଭିଷେକ, କ୍ଷୀରି ପିଠା ପେଡ଼ା ମଣେଇ, ତାପରେ ଲକ୍ଷେ ତୁଳସୀ ଅର୍ପଣରେ ବଳଜୀ ମହାପ୍ରଭୁ ଆଜି ସଜେଇ ହୋଇ ଭକ୍ତମାନଙ୍କୁ ଆଜି ଦର୍ଶନ ଦେବେ। ଆଜି କୋଭିଡ଼ କଟକଣା ଭିତରେ ସୀମିତ ପାଳିଆ ସେବାୟତମାନଙ୍କ ଦ୍ୱାରା ନୀତି ଆଜି ବର୍ତ୍ତମାନ ଶୃଙ୍ଖଳିତ ଭାବେ ଚାଲୁଅଛି। ଭକ୍ତମାନେ ଅତି ଶୃଙ୍ଖଳିତ ସହ କୋଭିଡ଼ କଟକଣା ସରକାରଙ୍କର ଯାହା ଗାଇଡ଼ଲାଇନ୍ ଟିକନିକ ମାନି ଆଜି ଦର୍ଶନ କରିକିନି ମହାପ୍ରଭୁଙ୍କ ଫେରୁଛନ୍ତି। ଆଜି ମହାପ୍ରଭୁଙ୍କର ହେଉଛି ବଡ଼ ଗମ୍ଭା ଉତ୍ସବ ଉପଲକ୍ଷେ ଆଜି ହେଉଛି ମହାପ୍ରଭୁଙ୍କର ଏ ଭୋଗ ସବୁ ନୀତି କାନ୍ତି ସରିଲା ପରେ ଦ୍ୱିପହର ଧୂପ ପୂର୍ବରୁ ମହାପ୍ରଭୁଙ୍କର ଯଜ୍ଞ ଆରମ୍ଭ ହେବ। ଲକ୍ଷେ ପୂର୍ଣ୍ଣାହୁତି ଯେଉଁ ଯଜ୍ଞ ଆମର ହୁଏ ବିଶ୍ୱ କଲ୍ୟାଣବାସୀ ନିମନ୍ତେ ଯଜ୍ଞ ଆଜି ଆରମ୍ଭ ହେବ। ଯଜ୍ଞ ଆଜି ସରୁ ସରୁ ରାତ୍ରି 11ଟା ବାଜିଯିବ ପୂର୍ଣ୍ଣାହୁତି ହେଉ। ତାପରେ ଦୈନନ୍ଦିନ ଯେମିତି ଆମର ନୀତିକାନ୍ତି ଚାଲିଲେ ଦ୍ୱିପହର ଧୂପ, ଉଠାଣି ଆଳତି, ରାତ୍ର ଧୂପ, ତାପରେ କୁହାଯାଉ ଯେଉଁ ସିଦ୍ଧ ବଳଦେବଙ୍କର ପରମ୍ପରା ରହିଛି, ପରମ୍ପରା ବାସ୍ତବ କ୍ଷେତ୍ରରେ କ'ଣ ରହିଛି? ପରମ୍ପରା ହେଉଛି ମହାପ୍ରଭୁଙ୍କର ଆଜି ହେଉଛି ରକ୍ଷାବନ୍ଧନ ଉତ୍ସବ। ଆମର ଓଡ଼ିଶା ପାଟରା ସେବାୟତ ସମିତି ତରଫରୁ ପୁରୀ ପଣ୍ଡା ମଝି ପଣ୍ଡା ସେବାୟତଙ୍କ ଦ୍ୱାରା ଆଜି ପୁରୀରୁ ରାକ୍ଷୀ ଅଣାଯାଇ ମହାପ୍ରଭୁଙ୍କ ଆଜି ହସ୍ତରେ ମଝି ପଣ୍ଡା ସେବାୟତଙ୍କ ଦ୍ୱାରା ରକ୍ଷାବନ୍ଧନ ଉତ୍ସବ ନୀତି ଆରମ୍ଭ କରାଯିବ। ପରମ୍ପରା ହେଉଛି ଆଜି ବଳଦେବଜୀଙ୍କର ଯେମିତି ମହାପ୍ରଭୁଙ୍କର ଜନ୍ମ ଉତ୍ସବ, ଆଜି ହେଉଛି କୃଷିର ପ୍ରତୀକ। ବଳଦେବ ମହାପ୍ରଭୁ ହେଉଛନ୍ତି କୃଷିର ପ୍ରତୀକ। ଆଜି ହେଉଛି ଗୋଟେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧି ତା ଶୁଭ ମନାସିକ କାମନା କରେ ମହାପ୍ରଭୁଙ୍କ ଚରଣରେ, ଯେ ଭାଇ ମୋର ଦୀର୍ଘାୟୁ କାମନା ହେଉ, ତା ଚଲାପଥ ସୁଫଳ ହେଉ, ତାର ମନସ୍କାମନା ପୂର୍ଣ୍ଣ ହେଉ, ହୃଷ୍ଟକୃଷ୍ଟ ମଜନ ହେଉ। ଏତିକି ଭଉଣୀମାନେ ଭାଇମାନଙ୍କର ଆଜି ଶୁଭ ମନାସିଥାନ୍ତି। ଆଜି ହେଉଛି ଏହି ପବିତ୍ର ଦିନ। ଆଉ ଗୋଟେ ପବିତ୍ର ଦିନ ଯେହେତୁ ହେଉଛି ଆମର କୃଷିର ପ୍ରତୀକ ବଳଦେବ ମହାପ୍ରଭୁ, ବର୍ତ୍ତମାନ ତ କୃଷି ଉପରେ ଆଧୁନିକ ଶୈଳୀର ଯନ୍ତ୍ରପାତି କୃଷି ଉପରେ ଚାଲୁଅଛି, ସେତେବେଳେ ହେଉଛି ଆମର ଗୋମାତା ଯେଉଁ ଗୋରୁଙ୍କ ଦ୍ୱାରା ଚାଷ କାର୍ଯ୍ୟ ଆରମ୍ଭ ହେଉଥିଲା। ଆଜି ଗୋରୁମାନଙ୍କୁ ଗାଈ ଗୋରୁମାନଙ୍କୁ ଆଜି ତାଙ୍କ କ୍ଷେତରୁ ଉଠାଇ ଜଣେ ଚାଷୀ ପୁଅ ତାକୁ ହଳଦୀ ପାଣିରେ ଗାଧୋଇ ଦେଇ ଦୁବ ଅରୁଆ ଚାଉଳ ପତ୍ରରେ ଆଜି ବନ୍ଧାପନା କରିକିନି ତାଙ୍କର ଆଶୀର୍ବାଦ ନେଇଥାନ୍ତି। ଆଜି ହେଉଛି ଅତି ପବିତ୍ର ଦିନ ମହାପ୍ରଭୁଙ୍କର, ସିଏ ହେଉଛି ଆଜି ହେଉଛି ପରମ୍ପରାର ଦିନ। ଆଜି ନିଶ୍ଚିତ ଭାବରେ କମଳାକାନ୍ତ ଶୁଣିପାରୁଥିଲେ ଜଣେ ସେବାୟତଙ୍କର କି ପ୍ରତିକ୍ରିୟା ଥିଲେ, ଆଉ ଜଣେ ସେବାୟତ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଆଜ୍ଞା, ଏଇ ଯେଉଁ ଆଜି ରାକ୍ଷୀ ପୂର୍ଣ୍ଣିମା ଭାଇ ଓ ଭଉଣୀର ପବିତ୍ର ସମ୍ପର୍କକୁ ଉଜ୍ଜୀବିତ କରିବା ପାଇଁ, ଦୃଢ଼ତା କରିବା ପାଇଁ ଆଜିର ଦିନଟି କ'ଣ କହିବେ? ଆଜ୍ଞା, ବିଷ୍ଣୁ ପୁରାଣର ଉଦ୍ଧିତ ଯେତେବେଳେ ଶ୍ରୀକୃଷ୍ଣଙ୍କର ବାମନ ଅବତାର ଟାଇମ୍ରେ ଯେତେବେଳେ ବଳିକି ପାତାଳରେ ଚାପିଲେ, ବଳିର ମାନେ ଧାର୍ମିକ ଏତେ ମାନେ ବିଶ୍ୱାସରେ ସେ ପ୍ରତିପାଳିତ ହୋଇ ସେ ପାତାଳପୁରରେ ରହିଲେ। ଯେହେତୁ ବିଷ୍ଣୁ ପାତାଳପୁର ହେଲେ ବୈକୁଣ୍ଠପୁର ଶୂନ୍ୟ ହୋଇଗଲା, ଲୋକ ହାହାକାର ପକାଇଲେ। ମହାଲକ୍ଷ୍ମୀ ଯାଇ ବଳିକ ହାତରେ ରାକ୍ଷୀ ବାନ୍ଧିଥିଲେ, ସେଦିନଟା ରକ୍ଷାବନ ପ୍ରତ୍ୟେକ ଭଉଣୀ ଭାଇ ହାତରେ ରକ୍ଷାବନ କରିବ। ଆମର ସେ ଅନୁସାରେ ବଳଦେବଜୀ କ୍ଷେତ୍ରରେ ଆଜିର ଦିନଟା ହେଉଛି ସ୍ୱତନ୍ତ୍ର ମାନ୍ୟତା ପାଇଛି, ଯେହେତୁ ପୁରୀ ଶ୍ରୀ ଜଗନ୍ନାଥଙ୍କ ପାଖରୁ ମା ସୁଭଦ୍ରା ରାକ୍ଷୀ। ନିହାତି ଭାବରେ ନିଆର ପରମ୍ପରା, ଓଡ଼ିଶାର ପରମ୍ପରା କୃଷି ସହିତ ମଧ୍ୟ ଜଡ଼ିତ ରହିଛି। ଆପଣ ସିଧାସଳଖ ଦେଖୁଥିଲେ ଦୃଶ୍ୟ, କେନ୍ଦ୍ରାପଡ଼ାରୁ ଦେଖୁଥିଲେ ଆମ ପ୍ରତିନିଧି ପ୍ରଭାତ ମଧ୍ୟ ରହିଥିଲେ, ବହୁତ ବହୁତ ଧନ୍ୟବାଦ। ତେବେ ଆଜି ରକ୍ଷାବନ୍ଧନ, ଭାଇର ଶୁଭମନାସୀ, ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧୁଛି। ତେବେ ଆପଣ କେନ୍ଦ୍ରାପଡ଼ାରୁ ସିଧାସଳଖ ଦୃଶ୍ୟ ଦେଖୁଥିଲେ, ବଳଦେବଜୀଙ୍କ ମନ୍ଦିରରେ ଆଜି ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ରହିଛି। ତେବେ ଅର୍ଗସ୍ ଅପଡ଼େଟ୍ରେ ସମୟ ସରିଛି, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।